ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଅକାରଣରେ ଚାଲି ଯାଉଛି ସାଧାରଣ ଲୋକଙ୍କ ଜୀବନ। ଆଜି ଅପରାହ୍ନରେ ବାଘମାରୀ ଏବଂ ବେଗୁନିଆ ମଧ୍ୟରେ ଏକ ମର୍ମନ୍ତୁକ ସଡ଼କ ଦୁର୍ଘଟଣା ଘଟିଛି। ଏକ କଳା ରଙ୍ଗର ପଲ୍ସର ଗାଡ଼ି ବିପରୀତ ଦିଗରୁ ଆସିଥିବା ଏକ ଟ୍ରକ୍ ନମ୍ବର OR02U5191କୁ ସମ୍ମୁଖରୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ୍ୟୁବରଣ କରିଥିବା ବେଳେ ଦୁର୍ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ହୋଇଯାଇଛନ୍ତି। ବେଗୁନିଆ ଥାନା ଅଧିକାରୀ ପହଞ୍ଚି ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ଅଧିକ ତଦନ୍ତ ଚଳାଇଛି। ଉକ୍ତ ମୃତକଙ୍କ ପରିଚୟ ମିଳିନାହିଁ। ସ୍ଥାନୀୟ ଲୋକଙ୍କ କହିବା ମୁତାବକ ମୃତକ ରାଜସୁନାକଳା ଅଞ୍ଚଳର ବୋଲି ଜଣାପଡ଼ିଛି। ଖୋର୍ଦ୍ଧାରୁ ହରପ୍ରସାଦ ନାଥଙ୍କ ରିପୋର୍ଟ, ଆମ୍ ଟିଭି।